ଜନ୍ମଜାତକରେ ଉଚ୍ଚଶିକ୍ଷାର ବିଚାର। ବନ୍ଧୁଗଣ, ପଞ୍ଚମ ଭାବର ଅଧିପତି କିମ୍ବା ପଞ୍ଚମ ଭାବର କାରକ ବୃହସ୍ପତି ମହାଗ୍ରହ ଶୁଭ ସ୍ଥାନରେ ଥିଲେ, ବୃହସ୍ପତି କର୍କଟ ରାଶିରେ ଥିଲେ, ବୃହସ୍ପତି ମେଷ ରାଶିରେ ଥିଲେ, ବୃହସ୍ପତି ଧନୁ କିମ୍ବା ମୀନ ରାଶିରେ ଥିଲେ, ଜାତକ ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ବିକାଶ କରିଥାଏ। ଯଦି ପଞ୍ଚମ ଭାବରେ ରାହୁ ଥାଆନ୍ତି, ପଞ୍ଚମ ଭାବର ଅଧିପତି ଉଚ୍ଚ ରାଶିରେ ଥିଲେ ମଧ୍ୟ ପଞ୍ଚମ ଭାବରେ ରାହୁ ଥିଲେ ଶିକ୍ଷା ବାଧକ ସୃଷ୍ଟି ହୁଏ। ହାୟର ଏଜୁକେସନରେ ଆପଣ କିଛି ବିଘ୍ନ ଘଟେ। କୌଣସି କାରଣ ହେଉ, ସ୍ୱାସ୍ଥ୍ୟଗତ କାରଣରେ ହେଉ କିମ୍ବା କୌଣସି ବି କାରଣରେ ହେଉ, ଶିକ୍ଷାରେ ବାଧକ ସୃଷ୍ଟି ହୁଏ ଏବଂ କିଛି ପାଠ ପଢ଼ା ବନ୍ଦ ହୋଇଯାଏ ଏବଂ ଆପଣ ଯେଉଁ ଶିକ୍ଷା ଅର୍ଜନ କରନ୍ତି, ତାକୁ ନେଇ ଆପଣ ଜୀବିକା କରିବା ପାଇଁ ଚେଷ୍ଟା କଲେ ସେଥିରେ ମଧ୍ୟ ବିଫଳ ହୁଅନ୍ତି। ପଞ୍ଚମ ଭାବକୁ ସନ୍ତାନର ଭାବ ବୋଲି ବିବେଚନା କରାଯାଏ। ସନ୍ତାନ ପାଇଁ ମଧ୍ୟ କଷ୍ଟ ଦେଇଥାଏ। ସନ୍ତାନମାନେ ବିପଥଗାମୀ ହୁଅନ୍ତି ଏବଂ ପଞ୍ଚମ ଭାବକୁ ମଧ୍ୟ ଲଭ୍ ଆଫେୟାର୍ସ କୁହାଯାଏ। ପଞ୍ଚମରେ ରାହୁ ଥିଲେ ଯାହା ହେଲେ ବି ଆପଣ ଲଭ୍ କ୍ଷେତ୍ରରେ ପ୍ରଥମେ ଫେଲୁଅର ହେବାକୁ ପଡ଼ିଥାଏ।